ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ଯଦି ଆମେ ଟେକାଟା ଫିଙ୍ଗିଦେବା କିମ୍ବା କଥାଟା କହିଦେବା କିମ୍ବା ପାଣିଟା ସ୍ରୋତ ହୋଇକି ବହିଯିବ, ତାପରେ ଆଉ ସେ ରିଭର୍ସ ବ୍ୟାକ୍ କରେନି। ତେଣୁ ଏମାନେ ଯେଉଁ 7 ବର୍ଷ ତଳେ ଯେଉଁ ପ୍ରକାର ଇଏ ଘଟଣା ଘଟେଇଥିଲେ, ବହୁତ ସତଚେଷ୍ଟା କରୁଛନ୍ତି ସେ ଜିନିଷରୁ ବଞ୍ଚିବା ପାଇଁ, କିମ୍ବା ଭଗବାନ ବି ହେଉ ଯିଏ ବି ହେଉ ମାଫ୍ କରିବା ପାଇଁ, ବଟ୍ କୌଣସି ଜାଗାରୁ ଇଏ ପାଉନାହାନ୍ତି ତାଙ୍କର ୟୁନୋ ସବୁ ଜିନିଷ, ସେ ଫେଲ୍ ହୋଇଆସୁଛନ୍ତି। କଥା କ'ଣ, ଆଜି ଯଦି ରିପୋର୍ଟ ଆସିଛି ଯେଉଁଥିରେ, ତ ବିନୟ ଆଉ ପବନ ବିଲକୁଲ ପାଗଳ ଭଳିଆ ଜେଲ୍ ଭିତରେ ପୁରା ଗାଳି ଗୁଲଜ କରିବା, ଭୋକିବା ଟାଇପ୍ର ସେଇ ଟାଇପ୍ର ଅଭିନୟ କରିବା, ଅଭିନୟ ତ କହିପାରିବାନି, ମନ ଭିତରେ କ୍ଷୁଧା ଯେଉଁ ହେଲା, ଚିଡ଼ିବା, ରାଗିବା, କାନ୍ଥକୁ ଗୋଇଠା ମାରିବା, ହାତରେ ବାରିବା, ହଁ ଏଇସବୁ ଜିନିଷ ତାଙ୍କର ପ୍ରତିକ୍ରିୟା ଆସୁଛି। କାରଣ ସିଏ ଅଲରେଡ଼ି ଜାଣିସାରିଲେଣି କି ଆମର କାଲି ରାତି ପାଇଲେ ପହର ଦିନ ଯେଉଁ ସକାଳ ହେବ 5:30 ଆମକୁ ଫାଶୀ ଖୁଣ୍ଟରେ ଝୁଲା ହେବ ବୋଲି ଅଲରେଡ଼ି ସେ କନଫର୍ମ ହୋଇସାରିଲେଣି। ସୁପ୍ରିମକୋର୍ଟ ଏପଟୁ ତା'ର ସମସ୍ତ ପ୍ରକାର ଡକ୍ୟୁମେଣ୍ଟସ୍ କ୍ଲିୟର କରିକି ଅଥରିଟି, ଜେଲ୍ ଅଥରିଟି ପାଖକୁ ତା ଡକ୍ୟୁମେଣ୍ଟସ୍ ପଠାଇ ସାରିଲାଣି। ତେଣୁ ତା ତରଫରୁ ଆଉ କୌଣସି ବାକି ନାହିଁ। ଯେଉଁ ସର୍ବୋଚ୍ଚ ଆମେ କୋର୍ଟ କହିପାରିବା, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ତ ତା ତରଫରୁ କୌଣସି ପ୍ରକାର ଜିନିଷ ବାକି ନାହିଁ। ସେ ସମସ୍ତ ପ୍ରକାର ଡାଟା, ଡକ୍ୟୁମେଣ୍ଟସ୍ କିମ୍ବା ପାୱାର ଅଥରିଟି ସବୁ ଜିନିଷ ସେ ପଠାଇ ସାରିଛି। ବାକି ଆମେ କହିବା ଜେଲ୍ରେ ଯେଉଁ ଜଲ୍ଲାଦର କାମ ଥାଏ ସବୁ, କି ରସି ତିଆରି କରିବା, ଏମାନଙ୍କର ବେକର ମାପ ନେବା, କାହିଁକିନା 4 ଜଣ ଅଛନ୍ତି, ଜଣେ ଥିଲେ କିଛି କଥା ନାହିଁ, ବହୁତ ଇଜିଲି ହୋଇଯିବ, ବଟ୍ 4 ଜଣ ସମସ୍ତଙ୍କ ପାଇଁ ଅଲଗା ଅଲଗା ବେକର ମାପ, ସମସ୍ତଙ୍କ ପାଇଁ ଅଲଗା ଅଲଗା ଓଜନ କରିକି ସେ ଅନୁସାରେ ଯେମିତି ପ୍ରେସର ପଡ଼ିବ, ତ ବହୁତ ପ୍ରକାର ଆଙ୍କର ବି କାମ ରହିଛି। ଡମି ମାନେ ଆମେ କହିପାରିବା ତାଙ୍କରି ଭଳିଆ କିଛି ଅବଜେକ୍ଟ ରଖିକି ତାକୁ ବାରମ୍ବାର ପ୍ରାକ୍ଟିସ୍ କରାହେବ କି ହଁ ସତରେ ଯେମିତି ସେଇ ଟାଇମ୍ରେ ସବୁ ପ୍ରକାର ଅଥରିଟି ଥିବେ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ ଥିବେ, କି ଯେମିତି ଅସୁବିଧା ନ ହୁଏ ଆଙ୍କୁ, ଗୋଟେ ଝଟକାରେ ଯେମିତି ସବୁ ଜିନିଷ ହୋଇଯିବ। ବଟ୍ ଏପଟେ ଯଦି ଆମେ ଏପି ସିଂଙ୍କ କଥା କହିବା, ଓକିଲ ଏପି ସିଂ, ତ ସିଏ ବି ତାଙ୍କ ତରଫରୁ କସରତ କୌଣସି କମ୍ ରଖିନାହାନ୍ତି। ସିଏ ଏବେ ବି କହୁଛନ୍ତି ମୋ ପାଖରେ ବହୁତ ଲିଗାଲି ରେମେଡ଼ି ଅଛି, ଯାହାକି ତାଙ୍କ କହିବା ଅନୁସାରେ ମୁଁ ଏବେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ପାଖକୁ ଅଲରେଡ଼ି ପଠାଇଛି କି ପବନ ଜୁବିଲାଇନ୍ ଥିଲା, ଅକ୍ଷୟର ତା ସ୍ତ୍ରୀ ଯେଉଁ ଅଛି ସିଏ ଅଲରେଡ଼ି କୋର୍ଟରେ କେସ୍ କରିଛି କି ମୋ ସ୍ୱାମୀ ଯେଉଁ ମରିବେ ତା ପୂର୍ବରୁ ମୋତେ ୟୁନୋ ବିଧବା କରିଦିଆଯାଉ କିମ୍ବା ମାରି ଦିଆଯାଉ, କାରଣ ମୁଁ ଜାଣିଛି ମୋ ସ୍ୱାମୀ ନିର୍ଦ୍ଦୋଷ। ଯଦି ନିର୍ଦ୍ଦୋଷ ପରେ ବି ତାକୁ ଫାଶୀ ଦିଆହେଉଛି, ତ ତା ପୂର୍ବରୁ ମୁଁ ଚାହୁଁନି ସଧବା ହୋଇକି ସେ ମରନ୍ତୁ ବୋଲି ସିଏ ମୋତେ ଅଲଗା ଆଡ଼େ କୁଆଡ଼େ ମାନେ ବାହାଘର ହେବା ପାଇଁ ପରମିସନ ଦେଇଦିଅନ୍ତୁ। ତା ଛଡ଼ା ସିଏ ଯେଉଁ କହିଛନ୍ତି କ'ଣ, ଏପି ସିଂ, ନା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍କୁ ବି ମୁଁ ଯାଇଛି ଅଲରେଡ଼ି, ସେଠି ବି ଫର୍ମ ଆପ୍ଲାଏ କରିଛି, କି ସେସବୁ ଜିନିଷରେ ଯେମିତି କୌଣସି ପ୍ରକାର ଆଉ ଭାରତ ସରକାର ଠାରୁ ଅଧିକା ପାୱାର ଯେଉଁ ତାଙ୍କ ପାଖରେ ଅଛି, ସବୁ ଜିନିଷ ମୋ ପାଖରେ ଲିଗାଲ ରିମେଡ଼ି ଅଛି। ତେଣୁ କେବେ ବି ମୁଁ ଆଙ୍କୁ 20 March କିମ୍ବା ପହରଦିନ ସକାଳେ 5:30 ଫାଶୀ କରାଇବାକୁ ଦେବି ନାହିଁ, ଷ୍ଟ୍ରଙ୍ଗ ଉକ୍ତି ରଖିଛନ୍ତି ଓକିଲ ଏପି ସିଂ। ନିର୍ଭୟା ତାଙ୍କ ମାଆ ଅଲରେଡ଼ି କହିସାରିଛନ୍ତି 3 ଥର ତ ଏଇ ଜିନିଷ ଲେଟ୍ ହୋଇଛି, ତ ଏଇଥର ବିଲକୁଲ ମୋର ଭାରତ ସରକାର ଉପରେ, ସୁପ୍ରିମକୋର୍ଟ ଉପରେ, ପ୍ରେସିଡେଣ୍ଟ ଉପରେ, ମୋଦି ସରକାର ଉପରେ 100% ବିଶ୍ୱାସ ଅଛି। ନିଶ୍ଚିତ 20 March ସକାଳେ 5:30 ଏ ଯେଉଁ ସୈତାନ 4 ଜଣ ଅଛନ୍ତି, ତ ତାଙ୍କ ଦୀପ ନିଶ୍ଚିତ ଲିଭିବ ବୋଲି ମୁଁ ଆଶା କରୁଛି। ଆଉ ଏଥିରେ ସରକାର ଯେମିତି ତିଳେ ମାତ୍ର ଲେଟ୍ ନ କରେ, ଏସବୁ ଜିନିଷକୁ ଯେମିତି ସରକାର ଧ୍ୟାନ ରଖନ୍ତୁ। ସୁପ୍ରିମକୋର୍ଟ ଅଲରେଡ଼ି କହିସାରିଛି ଯାହାର ବି ଆଙ୍କର ଏକ୍ସଟ୍ରା ଥରେ ୟୁନୋ କୌଣସି ପ୍ରକାର ଫାଇଲ୍ ପିଟିସନ କରିବା ପାଇଁ ଚାହୁଁଥିଲେ, କିମ୍ବା ସେକେଣ୍ଡ ଥାର୍ଡ ଥର ବି ଯାଇଛନ୍ତି, ସୁପ୍ରିମକୋର୍ଟ ସେ ଜିନିଷକୁ ଦେଖିଛି, ଦେଖିଲା ପରେ ବି ସେ ଜିନିଷ ଖାରଜ କରିଛି। ଆଉ ଆଙ୍କ ପାଖରେ, ଚାରି ଦୋଷୀଙ୍କ ପାଖରେ କହିବା ଅନୁସାରେ କୌଣସି ପ୍ରକାର ଲିଗାଲ ରିମେଡ଼ି ନାହିଁ। ଯଦି ଆଜି ଆମେ ବିନୟ କଥା କହିବା, ବିଲକୁଲ ସେ ଚିଲ୍ଲଉଛି ଜେଲ୍ ଅଥରିଟିଙ୍କୁ, ବହୁତ ଅଭଦ୍ର କଥାରେ ଗାଳି ଗୁଲଜ କରୁଛି, କାହିଁକିନା ଦେଖନ୍ତୁ ହୁଏ ସେ ଯେମିତି ମେଣ୍ଟାଲିଟି ସେ ଅଲରେଡ଼ି ଜାଣିସାରିଲେଣି କି ଆମ ହାତରେ ଗୋଟିଏ ଦିନ ଅଛି, ତ ଆଉ କୌଣସି ଆମକୁ ଲିଗାଲ ଇସ୍ୟୁ ବଞ୍ଚାଇ ପାରିବେ ନାହିଁ। ସବୁ ଜିନିଷକୁ ଯିଏ ଚିନ୍ତା କରେ ତାଙ୍କୁ ଗୋଟେ ବିଭ୍ରାନ୍ତ ଭାବରେ ସୃଷ୍ଟି ହେଉଛି, ସେ ପାଗଳ ଭଳିଆ ବିଲକୁଲ, ଖାଇବା ତ ବିଲକୁଲ ଛାଡ଼ିଦେଲେଣି, ତ ପାଗଳ ଭଳିଆ ବିଲକୁଲ ତାଙ୍କୁ ହିଁ ମେହସୁସ୍ ହେଉଛି। ଲାଷ୍ଟରେ ଏପି ସିଂଙ୍କୁ କୁହା, ମିଡ଼ିଆବାଲାରେ ପଚରା ହେଇଛି କି ଆପଣ ଗୋଟିଏ କଥାରେ ଏନ୍ସାର୍ ଦିଅନ୍ତୁ କି 20 March ଏମାନଙ୍କୁ ଫାଶୀ ହେବ କି ନାହିଁ। ଏପି ସିଂ କହୁଛନ୍ତି 20 March ଏମାନଙ୍କୁ କେବେ ବି ଫାଶୀ ହେବ ନାହିଁ, କାରଣ ମୋ ପାଖରେ ବହୁତ ଲିଗାଲ ରିମେଡ଼ି ବାକି ଅଛି। ମୁଁ ପ୍ରେସିଡେଣ୍ଟକୁ ଭରସା କରୁଛି, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆକୁ ଭରସା କରୁଛି, ଭାରତ ସରକାରଙ୍କୁ ଭରସା କରୁଛି, କେବେ ବି ଏଇ ଯେଉଁ ନିର୍ଦ୍ଦୋଷ 4 ଜଣ ଅଛନ୍ତି ଆକୁ କେବେ ଫାଶୀ ଦିଆଯିବ ନାହିଁ 20 ଦିନ, ଯେପର୍ଯ୍ୟନ୍ତ ମୁଁ 100% ପ୍ରୁଫ୍ ନ କରିଛି କି ଏମାନେ ଅଛନ୍ତି ନିର୍ଦ୍ଦୋଷ ବୋଲି। ଦେଖାଯାଉ, ପହରଦିନ ସକାଳୁ ହେବ 5:30 ହିଁ ଜଣାପଡ଼ିବ, କିମ୍ବା ଆଉ କାଲି ବି ରିପୋର୍ଟ ବହୁତ ପ୍ରକାର ଆସିବ। ତ ଡେଫିନେଟ୍ଲି ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍ ଆପଣଙ୍କୁ ସବୁବେଳେ ସତ ଚେଷ୍ଟା କରୁଛି କି ଲାଟେଷ୍ଟ ନ୍ୟୁଜ୍ ବହୁତ ଜଲ୍ଦି ଦେବା ପାଇଁ।
ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।